ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଆଷ୍ଟ୍ରୋଲୋଜି ୟୁଟ୍ୟୁବ ଚ୍ୟାନେଲ ପ୍ରତିକାରର ଏ ଭିଡ଼ିଓକୁ। ଆପଣମାନେ ସମସ୍ତେ ହସ୍ତରେଖା ଉପରେ ଆପଣମାନଙ୍କ ଭିତରେ ଭଲ ପାଇବା ଅଛି, ତାର ଅନୁଭବ ମୁଁ କରିଛି। ଯେତେବେଳେ ମରିଚି କଳିଙ୍ଗରେ ହସ୍ତଦର୍ପଣ କାର୍ଯ୍ୟକ୍ରମ ଚାଲୁଥିଲା, ଆପଣମାନଙ୍କର ଅସଂଖ୍ୟ ଭଲ ପାଇବା ମୁଁ ଦେଖିଛି। ରେଖାମାନଙ୍କ ଭିତରେ ଆଉ ଗୋଟିଏ କଥା ସବୁବେଳେ ଥାଏ ଯେ ହାତରେ, କିଛି ବ୍ୟକ୍ତିଙ୍କ ହାତରେ କଳାଜାଈ ବି ଥାଏ, ଯେଉଁ କଳାଜାଈମାନଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବିଭିନ୍ନ କେତେବେଳେ ଆଙ୍ଗୁଠିରେ ଥାଏ, କେତେବେଳେ କେଉଁ ପର୍ବତରେ ଥାଏ। ତେବେ ହାତରେ କେଉଁ ଜାଗାରେ କଳାଜାଈ ରହିଲେ କ'ଣ ଫଳ ଦିଏ, ସେ ସମ୍ପର୍କରେ ତ ଆମେ ଭିନ୍ନ ଭିନ୍ନ ଭିଡ଼ିଓରେ ଆଲୋଚନା କରିବା। ଆଜି ଆଲୋଚନା କରିବା ଯେ ହାତରେ ଚନ୍ଦ୍ର କ୍ଷେତ୍ରରେ ଯଦି କଳାଜାଈ ଅଛି ବା କଳାଜାଈଟିଏ ଆପଣ ଦେଖୁଛନ୍ତି ବା ଯେଉଁଟାକୁ ଆପଣ ଇଂରାଜୀରେ ମୋର ବୋଲି କହୁଛନ୍ତି, ଯଦି ଅଛି ତାର ପ୍ରଭାବ କ'ଣ ହୁଏ ଆପଣଙ୍କ ଜୀବନ ପ୍ରତି। ପ୍ରଥମେ ଆପଣଙ୍କୁ ଦେଖିଲୁ ଯେ ଚନ୍ଦ୍ରକ୍ଷେତ୍ରଟି କୋଉଟା। ଚନ୍ଦ୍ରକ୍ଷେତ୍ର କହିଲେ କନିଷ୍ଠ ଆଙ୍ଗୁଳିର ତଳ ଭାଗ, ଏଇ ପୋର୍ସନ, ଏଇଟାକୁ ଆମେ କହୁଛେ ଚନ୍ଦ୍ରକ୍ଷେତ୍ର। ଯଦି ଚନ୍ଦ୍ରକ୍ଷେତ୍ରରେ ଆପଣ କଳାଜାଈଟିଏ ଦେଖୁଛନ୍ତି ତେବେ ତାର ପ୍ରଭାବ କ'ଣ ରହିବ। ପ୍ରଥମ କଥା ହେଲା, ପ୍ରତ୍ୟେକ ପର୍ବତରେ କଳାଜାଈ ରହିଲେ ତାର ଭିନ୍ନ ଭିନ୍ନ କଥା ଦେଖିବାକୁ ମିଳେ, କେବଳ ଆମେ ଭଲ ବୋଲି କହିବାନି କି କେବଳ ଖରାପ ବୋଲି କହିବା। ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଚନ୍ଦ୍ରକ୍ଷେତ୍ରଟି ଦେଖିବାକୁ କେମିତି ଅଛି। ଯଦି ଚନ୍ଦ୍ରକ୍ଷେତ୍ରଟି ହୃଷ୍ଟପୃଷ୍ଟ ଅଛି ଏବଂ ସେଥିରେ କଳାଜାଈର ରଙ୍ଗ ପୁରାପୁରି କଳା ହିଁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ନା ସେ ରକ୍ତବର୍ଣ୍ଣ ଦେଖାଯାଉଛି ନା ଇସକ କଳା ଦେଖାଯାଉଛି, ତେବେ ତାକୁ ଆମେ ଶୁଭ ସଂକେତ ବୋଲି କହିବା। କିନ୍ତୁ ଆପଣ ଦେଖୁଛନ୍ତି ଚନ୍ଦ୍ରକ୍ଷେତ୍ରଟି ଏତେ ସୁନ୍ଦର ଭାବରେ ବା ସ୍ପଷ୍ଟ ଭାବରେ ବିଦ୍ୟମାନ ହେଉନାହିଁ, ଏବଂ କଳାଜାଈଟିଏ ଅଛି ଯେଉଁଟା ବିଚ୍ଛୁରିତ ହେଇକରି ଅଛି, ଗୋଟେ ଡଟ୍। କଳାଜାଈ ଦୁଇ ପ୍ରକାର ପ୍ରାୟତଃ ଦେଖାଯାଏ, ଗୋଟେ ଡଟ୍ ବା ଗୋଟେ କଲମର ପୁରା ଗହୀର ଚିହ୍ନ ଭଳି, ଆଉ କିଛି ବିଚ୍ଛୁରିତ ହେଲା ଭଳି, ବେଳେବେଳେ ଶଙ୍ଖାକୃତି, ବେଳେବେଳେ ମୃଗାକୃତି, ଏଇ ଟାଇପ୍ର କଳାଜାଈ ଦେଖାଯାଏ। ସବୁବେଳେ ଡଟ୍ କଳାଜାଈଟି ବା ଯେତେବେଳେ ଗୋଟେ ବିନ୍ଦୁ ପ୍ରକାରର କଳାଜାଈ ଥାଏ ତାହା ଶୁଭ ସଂକେତ ଦେଖାଯାଏ, ଯଦି ତାହା ଦେଖାଯାଉଛି ସ୍ପଷ୍ଟ ଭାବରେ ଦେଖାଯାଉଛି। କିନ୍ତୁ ଚନ୍ଦ୍ରକ୍ଷେତ୍ରରେ କଳାଜାଈ ଥିଲେ ତାହା ପଜିଟିଭ ବଦଳରେ ବେଳେବେଳେ ନେଗେଟିଭ ଇମ୍ପାକ୍ଟ ହିଁ ଦେଇଥାଏ। ଯଦି ଚନ୍ଦ୍ରକ୍ଷେତ୍ରଟି ସ୍ପଷ୍ଟ ଭାବରେ ଦେଖାଯାଉନି ଏବଂ କଳାଜାଈଟି ମଧ୍ୟ ଈଷତ୍ କଳା ଦେଖାଯାଉଛି ଏବଂ ଅଧିକ ଲାଲ ରଙ୍ଗର ଦେଖାଯାଉଛି, ମନେ ରଖିବେ ତାହା ମାତୃପୀଡ଼ାଦାୟକ। ମାଙ୍କର ଦେହ ଖରାପ ହେବା, ଶାରୀରିକ କଷ୍ଟ ହେବା ପ୍ରାୟତଃ ଦେଖାଯାଇଥାଏ। ବିଶେଷ ଭାବରେ ଯଦି ଆପଣଙ୍କ ଜାତକରେ ମକର ଲଗ୍ନ ଅଛି ଏବଂ ଚନ୍ଦ୍ରକ୍ଷେତ୍ରରେ କଳାଜାଈଟି ଦେଖାଯାଉଛି, ତେବେ ଆପଣଙ୍କର ବିବାହ ପରେ ଅସୁବିଧା ହୁଏ, ବୈବାହିକ ଜୀବନରେ ବି ଅସୁବିଧା ହୁଏ। ବିବାହ ସମୟ ଗଡ଼ିଯାଏ, ବାହାଘର ହେଇପାରୁନି ଏବଂ ବୈବାହିକ ଜୀବନରେ ମଧ୍ୟ ଅସୁବିଧା ଦେଖାଯାଏ। ଯଦି ଚନ୍ଦ୍ରକ୍ଷେତ୍ରରେ କଳାଜାଈଟି ଏବଂ ତାହା ଦେଖୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଅଶୁଭ ଲକ୍ଷଣ ଯୁକ୍ତ, ତେବେ କ'ଣ ହୁଏ ନା ଆପଣ ସବୁବେଳେ ମାନସିକ ଶାନ୍ତି ଭିତରେ ଗତି କରନ୍ତି ଏବଂ ଚନ୍ଦ୍ରୋଚିତ ପୀଡ଼ାର ଭାଗିଦାର ହୁଅନ୍ତି, ଯେମିତି ଥଣ୍ଡା, ଶ୍ଲେଷ, ଜ୍ୱର, କାଶ, ଏଇ ଟାଇପ୍ର କଥା ସବୁବେଳେ ଆପଣଙ୍କର ଲାଗି ରହିଥାଏ। ସବୁଠୁ ବଡ଼ କଥା ହେଲା, ମନେ ରଖିବେ ଯଦି ଚନ୍ଦ୍ରକ୍ଷେତ୍ର ଏବଂ ଉର୍ଦ୍ଧ୍ୱ ମଙ୍ଗଳ କ୍ଷେତ୍ର, ଚନ୍ଦ୍ରକ୍ଷେତ୍ର ଏବଂ ମଙ୍ଗଳ କ୍ଷେତ୍ରର ପାଖାପାଖି ମଝିରେ ହିଁ କଳାଜାଈଟି ଆପଣ ଦେଖୁଛନ୍ତି, ତେବେ କ'ଣ ହୁଏ ନା ଜଳ ପ୍ରତି ବିପଦ ଥାଏ, ଜଳଭୟ ଦେଖାଯାଏ ବା ଜଳଜନିତ ଆକ୍ସିଡେଣ୍ଟ କଥା, ଯେଉଁ ପାଣିରେ ବୁଡ଼ିଯିବା, ପାଣି ଜାଗାରେ କିଛି ଆକ୍ସିଡେଣ୍ଟ ଘଟିବ, ଏସବୁ କଥା ପ୍ରାୟତଃ ଦେଖାଯାଇଥାଏ। ମନେ ରଖନ୍ତୁ, ଯଦି ଚନ୍ଦ୍ରକ୍ଷେତ୍ରରେ କଳାଜାଈଟିଏ ତା ଅଶୁଭ ସଂକେତ ଯୁକ୍ତ ଅଛି ଏବଂ ଆପଣ ଦେଖୁଛନ୍ତି, ତା ପାଇଁ ପ୍ରତିକାର କରିବା ନିହାତି ଭାବରେ ଦରକାର। କ'ଣ ପ୍ରତିକାର କରିବେ? ପ୍ରଥମ ପ୍ରତିକାର ହେଲା, ଯଦି ଛୁଆଟିଏ ହେଇଛି ତାକୁ 7 ବର୍ଷ କିମ୍ବା 8 ବର୍ଷ ହେଇନି, ତାକୁ ନିଶ୍ଚିତ ଭାବରେ ଗୋଟେ ରୂପା ଖଡ଼ୁ ଏବଂ ରୂପାର ଅଣ୍ଟା ବିଛା ତାକୁ ପିନ୍ଧିବାକୁ ଦିଅନ୍ତୁ, ଏଇଠି ଆପଣ ନିଶ୍ଚିତ ଭାବରେ କରିବେ। ଏବଂ ତା ପାଇଁ ମା ମାନେ ସୋମବାରର ବ୍ରତ ରଖିବା ଦରକାର, ସୋମବାର ଭେଜିଟେରିଆନ ରହିବା ନିହାତି ଭାବେ ଦରକାର। ଯଦି ଆପଣ ବୟସ୍କ ହେଇସାରିଛନ୍ତି, ଆପଣ ଜାଣିପାରୁଛନ୍ତି ସବୁ ଆପଣ କରିପାରିବେ, ଗୋଟେ ଛୁଟିଆ ପ୍ରତିକାର ତ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। କୌଣସି ପ୍ରତିକାର, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଗୋଟିଏ ମାଟି ପାତ୍ର ସମ ପରିମାଣର କ୍ଷୀର ନେବେ, ଦହି ନେବେ ଏବଂ ମହୁ ନେବେ। ଚନ୍ଦ୍ର ଦେବତାଙ୍କୁ ଦେଖିକି ବା ଚନ୍ଦ୍ର ଦେବତାଙ୍କୁ ଆପଣ
ଅନେଇକିରି ବା ସ୍ମରଣ କରିକି ଆପଣ ସେ ସମସ୍ତ ଦ୍ରବ୍ୟକୁ କୂଅରେ ଢାଳିଦେବେ ଏବଂ ପ୍ରତ୍ୟେକ ବର୍ଷ ଯେତିକି ବର୍ଷ ଆପଣ ଜୀବନରେ ଆଗକୁ ଯାଉଛନ୍ତି ପ୍ରତ୍ୟେକ ବର୍ଷ ଗୋଟିଏ ଅର୍ଦ୍ଧଚନ୍ଦ୍ର ଶିବଲିଙ୍ଗକୁ ଅର୍ପଣ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ କଥା ମୁଁ ବର୍ତ୍ତମାନ କହୁଥିଲି ଯେ କର୍କଟ ଲଗ୍ନ ସପ୍ତମରେ ଚନ୍ଦ୍ରମାଙ୍କର ଅବସ୍ଥାନ ଘଟିଛି, କେତୁ କିମ୍ବା ରାହୁ ଅବସ୍ଥାନ କରୁଛନ୍ତି ଏବଂ ହାତରେ ଏହି ଚିହ୍ନଟି ଅଛି, ତେବେ ତାହା ବେଶୀ ଅଶୁଭ ସଂକେତ ବୋଲି ଶାସ୍ତ୍ର ମତ ଦେଇଥାଏ। ତେବେ ଆପଣ କ'ଣ କରିବେ, ଆପଣଙ୍କୁ କରିବାକୁ ପଡ଼ିବ ମାତଙ୍ଗୀଙ୍କର ପୂଜା ଉପାସନା। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବସଙ୍କରି ସ୍ୱାହା, ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ ଆପଣଙ୍କୁ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ଯଦି କରୁଛନ୍ତି ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନା ବୈବାହିକ ଜୀବନରେ କିଛି ସମସ୍ୟା ଆସିବ ନା ଅନ୍ୟ କିଛି ଜୀବନରେ ଆପଣ ସମସ୍ୟା ପାଇବେ। କିନ୍ତୁ ମନେ ରଖନ୍ତୁ, କେବଳ କଳାଜାଇ ରହିଲେ ଅଶୁଭ ସଂକେତ ନୁହେଁ, ଯଦି କଳାଜାଇଟି ବିକ୍ରି ହୋଇକରି ଅଛି, ବିଚ୍ଛୁରିତ ହୋଇକରି ଅଛି, ଚନ୍ଦ୍ରକେତୁ ଉପରକୁ ଅଛି, ମଙ୍ଗଳ କେତେ ଚନ୍ଦ୍ରକେତୁର ମଝାମଝି ଭାବରେ ଅଛି, ତେବେ ତାହା ଅଶୁଭ। ଯଦି ମଝିରେ ଅଛି ଏବଂ ଗୋଟେ କଳାଜାଇର ଡଟ୍ ଭାବରେ ଅଛି, ମୋଟେ ଡରିବାର ନାହିଁ, ତାହା ଏକ ଶୁଭ ଲକ୍ଷଣ ଯିଏ ଆପଣଙ୍କୁ କବି କରିପାରେ, ଦାର୍ଶନିକ କରିପାରେ, ଅଭିନେତ୍ରୀ କରିପାରେ ବା ଅଭିନେତା କରିପାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ଭିତରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ନମସ୍କାର।